2022 ମସିହା ନଭେମ୍ବର ଡିସେମ୍ବରରେ ଯେଉଁ ଦୁଇ ମାସର ଚାଉଳ ଯେଉଁ ବିଜୁ SHG ଆମର ଉଠା ହେଉଥିଲା ମୌସୁଦା ପଞ୍ଚାୟତରେ, ସେ ଡିଲର ଆମକୁ ଦେଇନାହାନ୍ତି। ସାଧାରଣ ଲୋକମାନେ ମୋ ପାଖରେ ଆସି ପହଞ୍ଚିଲେ, ମୁଁ ସେଇ ଆଜି ସେଇଥିପାଇଁ BDO ଦୃଷ୍ଟିଗୋଚର କରିବା ପାଇଁ କିଛି ଲୋକଙ୍କୁ ଧରି ଦରଖାସ୍ତ ସହିତ ଆସି ପହଞ୍ଚିଛି। BDO କହିଛନ୍ତି ଯେ ଆମେ ଠିକ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି କି ଆଜି ଯେହେତୁ MI ନାହାନ୍ତି, ମିଟିଂରେ ଅଛନ୍ତି ଭଦ୍ରକରେ, ତେଣୁ କହିଲେ 3 ଦିନ ଭିତରେ ଆମେ MIଙ୍କ ସହିତ ରିପୋର୍ଟ ମାଗିଛୁ। MIଙ୍କ BDO ରିପୋର୍ଟ ମାଗିଛନ୍ତି ଯେ ମୌସୁଦା ପଞ୍ଚାୟତର କ'ଣ ହେଇଛି ଚାଉଳ ସମସ୍ୟା, ବୁଝିକି ଆମକୁ 3 ଦିନରେ କୁହନ୍ତୁ। ଯଦି କିଛି ଆମେ ସେଠୁ ସହଯୋଗ ନ ପାଇଲୁ, ପୁଣି 3 ଦିନ ପରେ ଆମେ ଅଧିକ ଜନସାଧାରଣଙ୍କୁ ଧରିକି ମୁଁ ନିଶ୍ଚିତ ଏଇଠିକି ଆସିବି ଆଉ ନ୍ୟାୟ ପାଇଁ ନିଶ୍ଚିତ ଲଢ଼ିବି। ସାଧାରଣ ନିରୀହ ଲୋକ ଦିଗୁଟା ଚାଉଳ ପାଇ ନିଶ୍ଚିତ ଦାବି ରଖିବି BDO ଆଗରେ ପୁନର୍ବାର। ମୌସୁଦା ପଞ୍ଚାୟତରେ ଆମର BJU SHG ଯେଉଁ ମାଲ ଉଠାଣ କରି ଆଜକୁ 4-5 ବର୍ଷ ହେବ ବଣ୍ଟନ ସୁଚାରୁ ରୂପରେ ବଣ୍ଟନ କରାଯାଉଛି। ଆଜି ସରକାରଙ୍କ ବ୍ୟବସ୍ଥା ଅନୁସାରେ ଯେଉଁ ଆମର ବାୟୋମେଟ୍ରିକ ମେସିନ୍ ଦେଇଛନ୍ତି, ସେମାନଙ୍କର ଅନଲାଇନ୍ ମାଧ୍ୟମରେ ଚାଉଳ ଉଠାଣ କରି ବଣ୍ଟନ କରାହେଉଛି। ସେଇ ମଧ୍ୟ ସବୁ ମାସ ସେଇ ଟାଇପ୍ରେ ସୁଚାରୁ ରୂପେ ଚାଲିଛି। ଆଜି ଯେଉଁ କାଲି ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆମର ଚାଉଳ 2 ମାସର ହଡ଼ପ ହୋଇଛି ଦିଆଯାଇ ନାହିଁ, ତା ମଧ୍ୟ ତଦନ୍ତ କରିକି ଦେଖିବେ। ସରକାରଙ୍କ ବ୍ୟବସ୍ଥା ଅନୁସାରେ ମୋର ଅନଲାଇନ୍ରେ ମାଲ ବଣ୍ଟନ ହୋଇଛି ଆଉ ଦ୍ୱିତୀୟରେ ତାଙ୍କ ଖାତାରେ ଦସ୍ତଖତ ହୋଇଛି, ସେଲ୍ ଲିଷ୍ଟରେ ଯେଉଁ ଦସ୍ତଖତ କରନ୍ତି। ସରକାରଙ୍କର କୌଣସି ଯେ ଦିଆଯାଇନି ବୋଲି ମୋ ପାଖରେ ସେମିତି ରେକର୍ଡ଼ ମଧ୍ୟ ସବୁ ମହଜୁଦ ଅଛି। ସେମାନେ CSO ପାଖରେ ଅଭିଯୋଗ କରିଥିଲେ, CSO ମଧ୍ୟ 2 ଥର ତଦନ୍ତ କରିକି ଯାଇଛନ୍ତି, ତାପରେ ଏଠି ଆସିକି ମିଡ଼ିଆ BDO ଅଗୋଚର କରିଛନ୍ତି। ସେଥିପାଇଁ ଆମେ ଆସୁ ଆଜି BDO ସେଇ ମାନେ ସଠିକ ଠିକ ହିତାଧିକାରୀ ଚାଉଳ ବଣ୍ଟନ ପାଇଛନ୍ତି କି ନାହିଁ, ସେମାନେ ଲୋକ ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ହିତାଧିକାରୀ ସମସ୍ତେ ଚାଉଳ ପାଇଛନ୍ତି ବୋଲି ମଧ୍ୟ ଅବଗତ କରାଇଲେଣି BDO ସାର୍ଙ୍କୁ। ତେଣୁ ସମସ୍ତେ କରିସାରିଲା ପରେ ଆମର 2022 ମସିହା ଡିସେମ୍ବର ମାସର କ'ଣ ଚାଉଳ ପାଇନାହାନ୍ତି ଲୋକଙ୍କର ଅଭିଯୋଗ, ଆଜି 2023 ମସିହା ହେଲାଣି, ଆଜି 7-8 ମାସ ତଳର କଥା। ଯଦି ସେମାନେ ପାଇନଥିଲେ ସେ ତ ତା ପର ମାସକୁ ଅଭିଯୋଗ କରିପାରି 2 ମାସ ପରେ କରିପାରିଥାନ୍ତେ, 7 ମାସ ତଳେ କିଏ ପାଇନାହାନ୍ତି, କେଉଁଠି ଖାତାରେ ପଡ଼ିନି, କେଉଁଠି ଦେଇନି। କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଆମ ରେକର୍ଡ଼ପତ୍ର ବଣ୍ଟନ ହୋଇଛି, କେତେ ମାଲ ଉଠାଣ ଦେଇଛନ୍ତି, ଆମେ କେତେ ବଣ୍ଟନ କରୁଛୁ, କେତେ ଷ୍ଟକ୍ ଅଛି, ଆଉ ଏଇ ଟାଇପ୍ର ହେଉଛି। ତା ମଧ୍ୟ ଆହୁରି ଗୋଟେ ବ୍ୟବସ୍ଥା ସରକାରଙ୍କର, ଯିଏ ଫିଙ୍ଗର ପ୍ରିଣ୍ଟ ନଦେଲା ଚାଉଳ ଉଠାଇ ପାରିବନି। ତେଣୁ ତ ଆମର ସେତେବେଳେ ପରସେଣ୍ଟେଜ୍ ହିସାବରେ ଚାଉଳ ଆସୁଥିଲା, 80% ଦେବ 8 ଦିନ ଯାଇପାରେ, ଆଉ 17% ଦେବ, 2% ଦେବ 5 ଦିନ ପରେ। ମଧ୍ୟ କିଛି ହିତାଧିକାରୀ ଟିପ ଯେଉଁମାନେ ନଦେଲେ ତାଙ୍କ ଖାତାରେ କେମିତି ପଡ଼ିବ, ସେ ତ ଫାଙ୍କା ରହିବ। ଆଉ ମଧ୍ୟ ବହୁତ ଲୋକ ଏଇ ସରକାରଙ୍କ ବ୍ୟବସ୍ଥା ଅନୁସାରେ କିଛି ଲୋକ ବି ବାଦ ପଡ଼ିଯାଉଛନ୍ତି, ସେମାନେ ଆସିପାରୁନାହାନ୍ତି, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇକି ଚାଉଳ ଉଠାଣ କରୁନାହାନ୍ତି, ଯାହାଫଳରେ ତାଙ୍କ ଡେଟ୍ ଚାଲିଯାଉଛି, ସେମାନେ ପାଇପାରୁନାହାନ୍ତି। ତେଣୁ ଏହି ପ୍ରକାର ଟୋଟାଲ ଏସବୁ ଅଭିଯୋଗ ରାଜନୀତିକରଣ ପୁରା ବିଭ୍ରାନ୍ତ କରିବା ପାଇଁ ସାଧାରଣ ଲୋକଙ୍କୁ ହିତାଧିକାରୀ, ଏବେ ମଧ୍ୟ ଚାଉଳ ଏଇ 3 ମାସର ଚାଉଳ ମୁଁ ବାଣ୍ଟିଲିଣି, 75% ଲୋକ ନେଇସାରିଲେଣି, ସେମାନଙ୍କର କୌଣସି ଅଭିଯୋଗ ନାହିଁ ଯେ ଆମକୁ କେଉଁ ମାସର ଚାଉଳ ଦେଇଛୁ ବୋଲି, ସବୁ ନେଇସାରିଲେଣି, ମାନେ କୌଣସି ଅଭିଯୋଗ ଗୋଟିଏ ଲୋକ ବି ସାଧାରଣ ଲୋକ ହିତାଧିକାରୀ କରିନାହିଁ। ଇଏ 3 ମାସ ବଣ୍ଟନ ସରିଲାଣି, ଆଉ ମଧ୍ୟ ଆଉ 25% ଲୋକ ଅଛନ୍ତି, 3ଟା ଗାଁ ଦେଇସାରିଲେଣି, ଆଉ 2ଟି ଗାଁ ଅଛି, ମୌସୁଦା ଆଉ ହରିପୁର ଅଛି, ଫାଶୀବନ୍ଧ, ଦୁରୁନ୍ଦା, ଆମର ଗୌଡ଼ୁଣୀ ପୋଖରୀ, ସବୁ ସରିଲାଣି ଚାଉଳ ଆମର। ଯେଉଁ ଏବେ ବି ଏଇ ମାସରେ 75% ଚାଉଳ ଆଲଟମେଣ୍ଟ ହୋଇଛି, ତାପରେ 75% ପରେ ଫେର ମଧ୍ୟ କେବେ ଦେବେ କ'ଣ କରିବେ ତାର ଠିକ୍ ନାହିଁ। କିନ୍ତୁ ହିତାଧିକାରୀ ଆସି ଆମ ଚାଉଳ ଦେଉନ କାହିଁକି, ଫେରିକି ଯାଉଛନ୍ତି, ଆରେ ଆମେ କ'ଣ ଚାଉଳ ଦେଲେ ତ ମେସିନ୍ ସୋ କରୁଛି, ମେସିନ୍ର ଲୋଡ଼୍ ହେବ, ତୁମେ ଅନଲାଇନ୍ କଲେ ତୁମର ଯାଇକି କଟିବ ଚାଉଳ, ମେସିନ୍ର ଷ୍ଟକ୍ ନାହିଁ, ତୁମେ କହିବ ଆମେ ଫେରିନୁ କାହିଁକି, ଆମକୁ ଚାଉଳ ଦେବୁନି କାହିଁକି, ଦୁନିଆ ଅଭିଯୋଗ ମାନେ ମାନେ ମାଡ଼ଗୋଳ କରିବାକୁ ବି ପଳେଇ ପଛଉନାହାନ୍ତି। ଆଜିକାଲି ଖଳ ପ୍ରକୃତିର ଲୋକ ଚାଉଳ ପାଇଁ ଆସୁଛନ୍ତି, ମଦ ଟିକେ ପିଇ ଦେଇକି ଅଲବତ୍ତ ଆଜି ନେମୁ, ତୋର ମେସିନ୍ କ'ଣ ଟିପ ନେଉନୁ, ଆମେ ତ ଆସିଛୁ ଟିପ ନିଏ। ତେଣୁ ଏଇ ଟାଇପ୍ର ସବୁ ଖଳ ପ୍ରକୃତି କହିକି ସେମାନେ ଆମକୁ ବିଭ୍ରାନ୍ତ କରିବା ପାଇଁ ଏଇସବୁ ରାଜନୀତିକରଣ କରିକି ପ୍ରତି ଗାଁରେ ବସିକି ତାଙ୍କ ଭିତରେ କଥା ହେଇକି ସାଧାରଣ ଲୋକଙ୍କୁ ମତଉଛନ୍ତି ଯେ ପାଇନ ତୁମେ ଅଭିଯୋଗ କର, ବା ଆମେ ତୁମକୁ କାର୍ଡ଼ ଆମକୁ ଦିଅ, ତୁମକୁ ଆମେ 2 ମାସର ଚାଉଳ ଦେଇଦେଉ, ସବୁ ଅଭିଯୋଗ ଏଲିଗେସନ୍। ସେଥିପାଇଁ ଆମେ BDO ସାର୍ଙ୍କୁ ଆସୁଛୁ, ଅବଗତ କରାଇ ଦେଉଛୁ, ଟୋଟାଲ ହିତାଧିକାରୀ କିଏ ପାଇଛନ୍ତି କି ନାହିଁ, ତାଙ୍କ ରେକର୍ଡ଼ ପତ୍ର ଧରି ଖାତାପତ୍ର ଧରିକି ଆମେ ଆଜି ଦରଖାସ୍ତ ସହିତ BDO ସାର୍ଙ୍କୁ ଜଣାଇ ଦେଇକି ଯାଉଛୁ। ଏଇ ଯେଉଁ ଚାଉଳ ପ୍ରତି ମାସ ଚାଉଳ ବଣ୍ଟନ ଚାଲିଛି, ଟିପ ନେଇକି ଚାଉଳ ଦିଆଯାଉଛି, ଆଉ ଅଭିଯୋଗ କରୁଛନ୍ତି ମିଥ୍ୟା ଅଭିଯୋଗ, ତାଙ୍କର ନୋମିନି ଆଉ ସରପଞ୍ଚ ଜିତିଛନ୍ତି, ସେମାନେ ଡିଲରସିପ୍ କାଟିବା ପାଇଁ ଏସବୁ ଅଭିଯୋଗ ଚାଲିଛି। ଏଇ ରାଜନୀତିର କାରବାର ସବୁ
ଦଳେ ଚାଲିଲେ ଇଆଡ଼କୁ ଆଉ ଦଳେ ଚାଲିଲେ ସେ ସେସବୁ ଇଏ ମୋ କାନକୁ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରତ୍ୟେକ ମାସ ଲୋକ ହଁ ପାଇଛନ୍ତି ବୋଲିକି କହୁଛନ୍ତି, ଆମେ ବି ପାଇଛୁ ପ୍ରତ୍ୟେକ ମାସ। କ'ଣ 2022 ମସିହା ନଭେମ୍ବର ଆଉ ଡିସେମ୍ବର ମାସରେ ଯେଉଁ ଚାଉଳ ଦିଆଯାଉଥିଲା ସେଥିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ ଓଡ଼ିଶା ସରକାର ଯେଉଁ ମିଶିକି ଯେଉଁ ଦେଉଥିଲେ ସେଥିରୁ ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ ହଡ଼ପ କରାଯାଇ ଚାଉଳ, ସେ ବାବଦରେ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ଦେଖା କଲୁ, ଆମର ସରପଞ୍ଚ ଏବଂ ବହୁତ ଗୁଡ଼ିଏ ଲୋକ ମଧ୍ୟ ଆସିଥିଲେ ଯେଉଁମାନେ ବଞ୍ଚିତ ହୋଇଛନ୍ତି। ସେମାନେ ଆସି ଅଭିଯୋଗ କଲେ, ଅଭିଯୋଗ କରିସାରିଲା ପରେ ବିଡ଼ିଓ ଆମକୁ କଥା ଥିଲେ ଯେ 3 ଦିନ ମଧ୍ୟରେ ସଠିକ୍ ତଦନ୍ତ କରାଯାଇ ଚାଉଳ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ମିଳିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଡିଲରଙ୍କ ଉପରେ ଯିଏ ଏମିତି ଭୁଲ କରିଛନ୍ତି। ପଦକ୍ଷେପ ଭାବରେ ଏଠି ଆମେ ହଙ୍ଗାମା କରାଯିବ ଏବଂ ପୁରା ବିଡ଼ିଓ ଅଫିସ୍ ପୁରା ବନ୍ଦ କରିଦିଆଯିବ। ପ୍ରଣବ କିଶୋର ପଣ୍ଡା, ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ PDS ସାମଗ୍ରୀ ଆପଣଙ୍କର ଆଇ ସ୍କାନ୍ ବା ଫିଙ୍ଗର ପ୍ରିଣ୍ଟରେ ହିଁ ଦିଆଯାଉଛି, ସେଥିପାଇଁ ସ୍ୱତନ୍ତ୍ର ମେସିନ୍ର ବ୍ୟବସ୍ଥା ଅଛି ଏବଂ ଏଇଟା କମ୍ପ୍ୟୁଟରାଇଜଡ଼। ଯେଉଁ ଅଭିଯୋଗ ଆସୁଛି ଅନଲାଇନ୍ରେ ସ୍କାନ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତି ଏବଂ ଚାଉଳ ନିଅନ୍ତି, ତେଣୁ ଯାହା ଅଭିଯୋଗ ଆସିଛି ସେଇଟା ମୋ ମତରେ ଆପଣଙ୍କର ଇସ୍ୟୁଲେସ୍ ଏବଂ ଆମ ଦୃଷ୍ଟିଗୋଚର ହେଲା ପରେ ଆମେ ପଦାଧିକାରୀମାନଙ୍କୁ ଆମର ମତ ଦେଲୁ ଏବଂ ବିଧି ବ୍ୟବସ୍ଥା ଅନୁଯାୟୀ ଉପଯୁକ୍ତ ତଦନ୍ତକୁ ଆମେ ସ୍ୱାଗତ କରୁଛୁ। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ବା ରାଜନୈତିକ ଆକ୍ରୋଶ ରଖି ମିଥ୍ୟା ଅଭିଯୋଗ କରି ତୁଚ୍ଛାଟାରେ ବଦନାମ କରିବାର ଅପଚେଷ୍ଟାରୁ କ୍ଷାନ୍ତ ରହିବାକୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି।